କେମିତି ଗୋଟେ ପାହାଡ଼ିଆ ଜାଗାକୁ ଯାଇ ଗୋଟେ ଦୁଇଟି ପାହାଡ଼ିଆ ଟୋକିଙ୍କୁ ଯାହାକି ଦେଖିବା ପାଇଁ ଅତି ସୁନ୍ଦର, ଯାହାକି ମନୋରମା, ଏକଦମ ଲାଲ ଫରଫର ପାହାଡ଼ିଆ ଝିଅ କାହାର ନୁହଁ। ସେ ବାହାର ଦୁନିଆରେ କିଛି କାହାର ମତଲବ ରଖନ୍ତିନି। ସେ ତାଙ୍କ ଦୁନିଆରେ ଜିଅନ୍ତି। ତାଙ୍କ ଲାଇଫଷ୍ଟାଇଲ୍ ଅଲଗା, ତାଙ୍କର ଚଳଣି ଅଲଗା, ତାଙ୍କ ଖାଇବା ପିଇବା ଅଲଗା, ତାଙ୍କର ବେଶଭୂଷା ଅଲଗା, ତାଙ୍କର ସଜବାଜ ଅଲଗା, ତାଙ୍କର କଥାବାର୍ତ୍ତାର କହିବାର ଶୈଳୀ ଅଲଗା, ତାଙ୍କର ରହିବାର ଶୈଳୀ ଅଲଗା, ତାଙ୍କର ଘର ବି ଅଲଗା, ଆଉ ତାଙ୍କର ଚାଷ ଜମି ବି ଅଲଗା, ଆଉ ତାଙ୍କର ଚାଷବାସ କରିବାର ଶୈଳୀ ବି ଅଲଗା। ଏମିତି ବହୁତ ଜିନିଷ ଯାହାକି ଆମ କଲଚର କି ଆମ ସଭ୍ୟତା ଠାରୁ ପାହାଡ଼ିଆ ଲୋକଙ୍କର ସଭ୍ୟତା ବହୁତ ନିଆରା। ସେ ଜାଗାକୁ ମୁଁ ଯାଇଥିଲି ପିକନିକ୍ ବନେଇବା ପାଇଁ। ସେ ଜାଗାକୁ ପିକନିକ୍ ବନେଇବା ପାଇଁ ଯେତେବେଳେ ଯାଇଥିଲି, ସେତେବେଳେ ଦୁଇଟି ପାହାଡ଼ିଆ ଟୋକିଙ୍କୁ ମନ ଭରି ପାହାଡ଼ ଉପରେ ପକାଇ ପୁରା ଚିକ୍କଣ ନାଲି ଫରଫର ବିଆକୁ ଚାଟି ଚାଟି ମନ ଭରି ବିଆରୁ ନାଳ କାଢ଼ି କାଢ଼ି ମନ ଭରି ମୋ ବାଣ୍ଡକୁ ତାଙ୍କ ଗାଣ୍ଡିରେ ଧୀରେ ଧୀରେ ପୂରେଇ ମନ ଭରି ରାତିରେ ଗେହି ଚାଲିଲି। ଆଉ ଗେହୁ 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 ସନ୍ଧ୍ୟା ହେଇଗଲା ଯେମିତି ତାଙ୍କ ଘରକୁ ଗଲି। ତାଙ୍କ ଘରେ ରାତିରେ ଆମେ ରହିଲୁ। ଆଉ ମୁଁ ସେ ଟୋକିକି ନେଇ ଘର ଭିତରେ, ତା ମା' ଜାଣିଥାଏ ଅବଶ୍ୟ, ତା ମା' ଦେଖୁଥାଏ ଅବଶ୍ୟ, ହେଲେ ସେ କିଛି ନ କହି ମୋତେ ଗେହିବା ପାଇଁ ତା ଝୁଅକୁ ଦେଇଦେଲା। ଆଉ ମୋ ମନ ଭରି ସେଦିନ ରାତି ସାରା ସେ ଟୋକିକୁ ନଙ୍ଗଳା କରି ତା ଗାଣ୍ଡି ଆଉ ତା ବିଆରେ ମନ ଭରି ବାଣ୍ଡକୁ ପୂରେଇ ନିର୍ଧୁମ ଗେହିଲି। ରାତିର ପୁରା ସେ ଏରିଆର ପାହାଡ଼ିଆ ଏରିଆରେ ସବୁଦିନ ପ୍ରାୟ ଥଣ୍ଡା ସୂର୍ଯ୍ୟ କିରଣ ଆସୁଥାଏ, ଅବଶ୍ୟ ସେଠି ପଡ଼ୁନଥାଏ। ମନ ଭରି ଗେହି ସାରିଲା ପରେ କ'ଣ ଘଟିଲା ପୁରା ଘଟଣା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆପଣ ଗିଆ ଗେହିର ମଜା ନେଇପାରିବେ। ଯଦି ଅଳ୍ପ ଅଳ୍ପ କରି ଭିଡ଼ିଓକୁ ଦେଖିବେ ଆଜ୍ଞା, ପୁରା ଗିଆ ଗେହିର ମଜା ନେଇପାରିବେନି। ସ୍କିପ୍ କରି ଦେଖନ୍ତୁ ନାହିଁ ଭିଡ଼ିଓକୁ, ପ୍ରଥମରୁ ନେଇ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟା ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ 18 ବର୍ଷରୁ କମ୍ ବୟସର ପିଲା ଭିଡ଼ିଓକୁ ଦେଖନ୍ତୁ ନାହିଁ। 2-3 ମାସ ତଳେ ଥଣ୍ଡା ପଡ଼ିଥାଏ। ଥଣ୍ଡା ପଡ଼ିଲା ଭିତରେ ମୁଁ ମୋର ସାଙ୍ଗମାନେ ଆମେ ଚିନ୍ତା କଲୁ କି ଆମେ ପିକନିକ୍ ଯିବା। ପିକନିକ୍ କଲୁ, ଗାଡ଼ିରେ ଗଲୁ। 2 ଦିନ ଲାଗିଲା ପ୍ରାୟ ସେ ପାହାଡ଼ିଆ ଏରିଆରେ। କାହିଁକିନା ସେ ଜାଗା ନାଁ ହେଉଛି ସିମଲା। ଆପଣମାନେ ଶୁଣିଥିବେ ସିମଲା ବୋଲି ଗୋଟେ ଜାଗା ଅଛି, ପୁରା ଜଙ୍ଗଲ ଏରିଆ। ସେଠି ପ୍ରାୟ ସମୟ ବରଫ ବର୍ଷା ହୁଏ, ପ୍ରାୟ ସମୟ ପାହାଡ଼ିଆ ଏରିଆ, ପାହାଡ଼ିଆ ଲୋକ ରୁହନ୍ତି। ତାଙ୍କର କଥାବାର୍ତ୍ତା, ରୀତିନୀତି, କହିବାର ଶୈଳୀ ସବୁ କିଛି ଡିଫରେଣ୍ଟ, ବହୁତ ଅଲଗା। ଆମ ଏରିଆ ଠାରୁ ତ ସେ ବହୁତ ଡେଭଲପ୍ରେ, ମାନେ ତାଙ୍କର ବାହାର ନେଚର ଠେଇଁ କିଛି ନାହିଁ। ସେ ତାଙ୍କ ଦୁନିଆରେ ସେମାନେ ବଞ୍ଚିଥାନ୍ତି। ତ ତାଙ୍କ ସାଙ୍ଗରେ ସମ୍ପର୍କ ରଖିବା ମାନେ ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ବଡ଼ କଥା, ଯାହାକି ମୁଁ କରିକିରି ଆସିଲି। ସେଇ କାହାଣୀଟା ଆଜି ଆପଣଙ୍କୁ ଶୁଣାଉଛି। ତ ସେଦିନ ଆମେ ତ ପହଞ୍ଚିଗଲୁ ସିମଲାରେ ପହଞ୍ଚିକିରି ଆମେ ଫାଷ୍ଟ ଡିସାଇଡ଼୍ କଲୁ କିଛି ଖାଇ ନେବା। କାହିଁକିନା ବସ୍ରେ 2 ଦିନ ହେଲା ବସିଥିଲୁ, ବାହାର ଖାଇବା ଖାଇ ଥକି ଯାଇଥିଲୁ। ତ ସିମଲାରେ ଯେତେବେଳେ ପହଞ୍ଚିଲୁ, ଆମେ ଗୋଟେ କ୍ୟାମ୍ପ ପକେଇଲୁ ସେଠି ପାହାଡ଼ିଆ ଏରିଆରେ। ଗାଡ଼ି ଆମକୁ ଛାଡ଼ିଦେଇ ପଳେଇଲା। ଆମେ ଥିଲୁ 4 ଜଣ। 4 ଜଣ ପିଲା ଥିଲୁ। 4 ଜଣ ପିଲା ଭିତରୁ ଆମେ ଇଚ୍ଛା କଲୁ କି କ୍ୟାମ୍ପ ଗୋଟେ ପକେଇବା। କ୍ୟାମ୍ପ ପକେଇକି ସେଠି ଖାଇବା ପିଇବା ବ୍ୟବସ୍ଥା ବନେଇଲୁ। ସବୁକିଛି ବନେଇ ସାରିବା ପରେ ସେଇଠୁ ଆମେ ଶୋଇଲୁ। ତାପରେ ଫାଇନାଲ୍ କଲୁ କି ସକାଳକୁ ଯିବୁ ବୁଲିବା ପାଇଁ, ପାହାଡ଼ ସଫର କରିବା ପାଇଁ, ମାନେ ବୁଲାବୁଲି କରିବା ପାଇଁ ଯିବୁ। ସେଠି ଗୋଟେ ଗାଇଡ଼ ଦେଖାଗଲା। ଗାଇଡ଼ଟି ଆମକୁ ନେଇକି ଯିବ ବୁଲିବା ପାଇଁ। ତ ସକାଳୁ ଗୋଟେ ଗାଇଡ଼କି ଦେଖିଲୁ। କାହିଁକିନା ରାସ୍ତା କିଏ ଦେଖେଇବ, ସେଠି ଲୋକେସନ୍, ମୋବାଇଲ୍ ନେଟୱାର୍କ କିଛି ନଥାଏ। ତ ସେଠି ପ୍ରୋବ୍ଲେମ୍ ଟିକେ ହେଉଥାଏ ମୋବାଇଲ୍ ଉପରେ। ତ ମୁଁ ବ୍ଲଗ୍ ବନାଉଥାଏ, ମୁଁ ସବୁବେଳେ ବ୍ଲଗ୍ ଭିଡ଼ିଓ ମୋ ମୋବାଇଲରେ ସବୁବେଳେ ବନା ହେଉଥାଏ। ହେଲେ ସେଠି ପୋଷ୍ଟ ହେଇପାରିଲାନି। ପର ମୁହୂର୍ତ୍ତରେ ମୁଁ ପୋଷ୍ଟ କରି ଦେଖେଇଲି। ସେଠି କ'ଣ ହେଲା, ପହଞ୍ଚିଲା ପରେ କିଛି ସମୟ ଗଲା ପରେ ସେଇଠୁ ପାହାଡ଼ିଆ ଏରିଆରେ କିଛି ଘର ଦେଖାଗଲା। ମୁଁ ଭାବିଲି ସେଠି ଯାଇ କିଛି କଥାବାର୍ତ୍ତା ହେବା। ଜଙ୍ଗଲ, ବହୁତ ବଡ଼ ବଡ଼ ଜଙ୍ଗଲ, ଜୀବଜନ୍ତୁ ଥାଆନ୍ତି। ଆମେ ସେଠି ସଫର କଲୁ, ବହୁତ ଏନ୍ଜୟ କଲୁ, ବହୁତ ମଜା ଆସିଲା। ତାପରେ ଆମେ ରୋଷେଇ କରି ଖାଇ ପିଇ ଆମେ ଫଟୋ ନେଲୁ, ସେଲ୍ଫି ନେଲୁ, ପାହାଡ଼ରେ ବୁଲିଲୁ, ଝରଣାରେ ଗାଧେଇଲୁ। ତାପରେ ଗାଧେଇ ପାଧେଇକିରି
ପାଖରେ ଦେଖିଲା ବେଳକୁ ଗୋଟେ ବସ୍ତି ଦେଖାଯାଉଛି ପାହାଡ଼ ଉପରେ, ମାନେ ପାହାଡ଼ ଉପରେ ଘର ତାଙ୍କର, ପାହାଡ଼ ଉପରେ ବସ୍ତି ଦେଖାଯାଉଛି। ଆମେ ଭାବିଲୁ ସେଠିକି ଯିବା। ତାପରେ ମୋ ସାଙ୍ଗ ଜଣେ କହିଲା ନା ନା ସେମାନେ ପାହାଡ଼ି ଏରିଆ, ଜଙ୍ଗଲ ଏରିଆ ଲୋକ, କାଳେ ସେମାନେ ଆଟାକ୍ କରିବେ, କ'ଣ କିଛି କରିଦେବେ, ଆମେ ସେଠିକି ଯିବାନି। ମୁଁ କହିଲି ତୁ ଡରନି, ମୁଁ ଅଛି ତୋ ସହିତ। ତ ଆମେ ସେଠି ସାହସ କରି ଗଲୁ। ସାହସ କରି ଗଲା ଭିତରେ ସେମାନେ ଅତିଥି ସତ୍କାର ବହୁତ ସୁନ୍ଦର ଭାବରେ କଲେ। ଆଉ ବହୁତ ସୁନ୍ଦର ଭାବରେ କରିବା ଭିତରେ ସେମାନଙ୍କର ଝିଅ ଘରୁ 2 ଜଣ ବାହାରିଲେ, ଏତେ ସୁନ୍ଦର ଦେଖିବା ପାଇଁ, 17-18 ବର୍ଷର ଝିଅ, ବହୁତ ସୁନ୍ଦର ଦେଖିବା ପାଇଁ। ତାଙ୍କ ହାଇଟ୍ ବି ସେଇଭଳିଆ, ଆଉ ତାଙ୍କ ଦୁଧର ସାଇଜ୍, ଆଉ ତାଙ୍କ ଗାଣ୍ଡି, ଆଉ ତାଙ୍କ ବିଆର କଟିଂ ପୁରା ବଢ଼ିଆ ଭାବରେ ଦେଖାଯାଉଛି। ଆଉ ତାଙ୍କ ମୁଣ୍ଡରେ ଗୋଟେ ବାନ୍ଧିଛନ୍ତି ଫୁଲ, ଯାହାକି ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ କରୁଛି। ତ ଆମକୁ ଦେଖି ସେମାନେ ଖୁସି ହେଇଗଲେ, କହିଲେ ସହରରୁ କିଛି ପିଲା ଆସିଛନ୍ତି। ତ ଆମେ ବ୍ଲଗ୍ ବନାଉଥାଉ, ସେମାନେ ଲାଜ କରୁଥାନ୍ତି ଭିଡ଼ିଓ ଆଗକୁ ଆସିବାକୁ, କାହିଁକିନା ସେମାନେ ଗାଉଁଲି ଲୋକ ଗୁଡ଼ା, ସେମାନେ ଜାଣିନାହାନ୍ତି କିଛି। ତ ସେମାନେ ଧୀରେ ଧୀରେ ସେଇଠୁ ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ। ଆଉ ମୁଁ ତାଙ୍କ ଘରେ ରହିଗଲି, ଆମେ ରହିଗଲୁ ସେଇଠି। ସେମାନେ ଆମକୁ କହିଲେ ତୁମେ ଆଜି ଏଇଠି ରହି ଖାଇ ପିଇ ରହିଯାଉ, ତାପରେ ଆମେ କଥା ହେବୁ। ମୁଁ କହିଲି ଠିକ୍ ଅଛି, ଆମେ ରହିଯିବୁ। ତାପରେ ଗାଇଡ଼ ଯିଏ ଆମ ସାଙ୍ଗେ ଯାଇଥିଲେ ସେ କହିଲା ଠିକ୍ ଅଛି, ମୁଁ ଏଠି ଯାଉଛି, ଆପଣ ତ ରାସ୍ତା ଦେଖିଦେଇଛନ୍ତି, ପଳେଇ ଆସିବେ, ହିନ୍ଦୀରେ କହିଲା। ତ ମୁଁ କହିଲି ଠିକ୍ ଅଛି। ତ ସେଠିକା ଲିଡ଼ର୍ ଥିଲି ମୁଁ, ହେଲା। ତ ସେଠୁ ସେମାନେ କ'ଣ କଲେ ନା, ଆମକୁ ଛାଡ଼ିଦେଇ ସେ ଗାଇଡ଼ ପଳେଇ ଆସିଲା। ଗାଇଡ଼ ପଳେଇ ଆସିଲା ପରେ ମୁଁ ତାଙ୍କ ଘରେ, ସେ ପାହାଡ଼ିଆ ଏରିଆ, ତାଙ୍କର ଘରେ ସେଠି ରହିବା ପାଇଁ ଆମେ ମନସ୍ଥ କଲୁ। ସେମାନେ କିଛି ଖାଇବା ବନେଇଲେ, ଯାହାକି ମୁଁ କହିପାରିବିନି ସେ କ'ଣ ଖାଇବା ବନେଇଲେ, ହେଲେ ଭେଜ୍ ଖାଇବା ବନେଇଲେ, ନନ୍ଭେଜ୍ ନୁହଁ। ବହୁତ ସୁନ୍ଦର ଖାଇବା ବନେଇଲେ। ଭାତ ବନେଇଥିଲେ, ଫିକି ଗୋଟେ ରାଇସ୍ ଆଉ ଗୋଟେ ବନେଇଥିଲେ, କ'ଣ ଆଉ ଗୋଟେ ସୁପ୍ ଭଳି କିଛି ବନେଇଥିଲେ। ଏମିତି ମାନେ ଏନର୍ଜି ଡ୍ରିଙ୍କ ଭଳି ଗୋଟେ କିଛି ଥାଏ, ସେଭଳି କିଛି ବନେଇଥିଲେ। ତ ମୁଁ ତାକୁ ଖାଇକିରି, ତାଙ୍କର ଘରେ ଗୋଟେ ଝିଅ ଥିଲା, ବହୁତ ସୁନ୍ଦର ଝିଅ। ମୁଁ ତାକୁ କହିଲି, ଆଉ ତା ନାଁ ହେଉଛି ରେଶ୍ମା। ମୁଁ କହିଲି ଆଉ ଚାଲ ଯିବା, ଆମକୁ ଟିକେ ପାଖ ଜିନିଷକୁ ବୁଲେଇ ନିଅ, ଆମେ ଟିକେ ଦେଖିବା କ'ଣ ହେଉଛି ସେଠି, କେମିତି କ'ଣ। ନା ଆମର ସେଠି ଗୋଟେ ବହୁତ ବଡ଼ ଝରଣା ଅଛି, ଆଉ ସେଠି ପାଣି ପୁରା ନା ବେଶୀ ଥଣ୍ଡା ନା ବେଶୀ ଗରମ। ସେଠି ତୁମେ ଯଦି ଗାଧେଇକିରି ଆସିବ ବହୁତ ସୁନ୍ଦର ଲାଗିବ। ମୁଁ କ'ଣ କଲି, ଭାବିଲି ଠିକ୍ ଅଛି। ତ ମୋ ସାଙ୍ଗମାନେ ସେଠି ତାଙ୍କ ଘରେ ଖାଇ ପିଇ ଶୋଇଗଲେ, କାହିଁକିନା ସେମାନେ ଥକି ଯାଇଥିଲେ। ହେଲେ ମୁଁ ଥକି ନଥାଏ, କାହିଁକିନା ମୋ ଭିଡ଼ିଓ ପାଇଁ କଣ୍ଟେଣ୍ଟ ଦରକାର, ମୋ ୟୁଟ୍ୟୁବ୍ ଭିଡ଼ିଓ ପାଇଁ କଣ୍ଟେଣ୍ଟ ଦରକାର ଥିଲା, ଆଉ ମୋ ବ୍ଲଗ୍ ଭିଡ଼ିଓ ସବୁବେଳେ ଚାଲିଥିଲା। ତ ମୁଁ ଭାବିଲି କି ନାଇଁ, ସେଠି ଯାଇ କିଛି କ'ଣ କରିବି। ତାପରେ ସେ ଝିଅ କହିଲା ତୁମେ ଯାଅ, ମୁଁ ଏଇଠି ଠିଆ ହେଇଛି। ତ ମୁଁ ପ୍ରାୟ 100 ମିଟର ଦୂରରେ ଝରଣା ଥାଏ, ସେ ମୋ ପାଖରେ ଠିଆ ହେଇଥିଲା। ମୁଁ କ'ଣ କଲି, ଆମେ ତ ନର୍ମାଲ୍ ଲୋକ, ମୁଁ କ'ଣ କଲି, ପ୍ୟାଣ୍ଟ ଓହ୍ଲେଇ ଦେଇ ଚଡ଼ିଟାକୁ ପିନ୍ଧି ଦେଇକିରି ଝରଣାରେ ଯାଇ ଓଦା ହେଲି। ସେ ଝିଅ ଦେଖି କାଠ ହେଇଗଲା, ଲାଜେଇ ଯାଇ ମୁହଁ ବୁଲେଇ ଦେଲା। ଏଇଟା ପାହାଡ଼ିଆ ଏରିଆ ଝିଅ, ଗୋଟେ ପୁଅକୁ ଚଡ଼ିରେ ଦେଖି, ମୋ ବାଣ୍ଡକୁ ଦେଖି ସେ ଟିକେ ଲାଜେଇଗଲା ଭିତରେ ମୁଁ ତାକୁ କହିଲି ଲାଜଉଛ କ'ଣ ପାଇଁ? ନା ତୁମେ ଏମିତି ଅବସ୍ଥାରେ। ମୁଁ କହିଲି ଏସବୁ କମନ୍ କଥା, ସେଇଠୁ ତୁମେ ଆସ। ସେ ଝିଅ ବି ଲାଜେଇ ଆସିଲା। ମୁଁ ତାକୁ କୁଣ୍ଢେଇକିରି ଝରଣାରେ ପୁରା ଗାଧୋଇଲୁ ଆମେ 2 ଜଣ। ତା ଗାଣ୍ଡିରେ ମୁଁ ହାତ ମାରୁଥାଏ, ଆଉ ତା ବିଆକୁ ଚାଟିବାକୁ ଇଚ୍ଛା କରୁଥାଏ, ହେଲେ ସେ ଝିଅ ମନା କଲା। ତଥାପି ମୁଁ ଜବରଦସ୍ତି ପାଣି ଭିତରେ ତା ବିଆକୁ ଚାଟିଲି। ଆଉ ସେଇ ଯେଉଁ ସୁଇମିଂ ପୁଲ୍ରେ ସେ ଯେଉଁ ମଜା ପ୍ରାୟ ଆଉ କେଉଁଠି ନଥିବ। ସେତେବେଳକୁ ପ୍ରାୟ ସନ୍ଧ୍ୟା 7ଟା ହେଇଯାଇଥାଏ, ହେଲେ ସେଠି ଅନ୍ଧାର ନଥାଏ, ସେଠି କ୍ଲାଇମ୍ୟାକ୍ସ କିଛି ଅଲଗା ଥାଏ। ସେଠି ନେଚରର କ୍ଲାଇମ୍ୟାକ୍ସ କିଛି ଅଲଗା ଥାଏ। ସେଠି ଅନ୍ଧାର ଏତେ ଜଲ୍ଦି ହୁଏନି, ରାତି ଏତେ ଜଲ୍ଦି ହୁଏନି। ରାତି ହେଲେ ଜଣାପଡ଼େନି ରାତି ହେଇଛି ବୋଲି। ତ ଏଠି ତା ବିଆକୁ ଚାଟିଲି। ସେ କହିଲା ଥାଉ, ଏମିତି କରନା ବାବୁ, ମୁଁ ଆଉ ସମ୍ଭାଳି ପାରିନି, ରହିପାରିନି। ସେଇଠୁ ମୁଁ ମନ ଭରି ସେ ପାହାଡ଼ ଉପରେ ପକାଇ ଗେହିଲି, ମୋ ଲମ୍ବା ବାଣ୍ଡରେ ଗେହିଲି। ଯେତେ ମନା କରୁଥାଏ ସେତେ ତା ଦୁଧକୁ ଚିପି ତା ଗାଣ୍ଡିରେ ମୋ ଲମ୍ବା ବାଣ୍ଡକୁ ପୁରା ମନ ଭରି ଗେଉଥାଏ। ତାପରେ ଛିପ ଲଗେଇ ବାଣ୍ଡରେ ଗେଉଥାଏ। ତାପରେ ଅଧଘଣ୍ଟା ଘେଇବା ପରେ 2 ଜଣ ଯାଇ ଝରଣାରେ ଗାଧେଇକିରି ଫେରି ବସିଥାଉ, କଥାବାର୍ତ୍ତା ହେଉଥାଉ ଫୁଲ୍ ମୁଡ଼୍ରେ। ଆଉ କିଛି କେହି କହୁନଥାନ୍ତି, କାହିଁକିନା ତାଙ୍କ ଘରେ ବି କେହି ଖୋଜାଖୋଜି କରିନଥାନ୍ତି। ସେଠି ମୋବାଇଲ୍ ନାହିଁ ଯେ, ସେଠି ମୋବାଇଲ୍ ନଥିଲା ଯେ କି ଆମକୁ କିଏ କ'ଣ କହିବ, କି ଫୋନ୍ କରିବ, କି କିଏ ଆସି ବାହାର ଲୋକ, ଆମ ଇଣ୍ଡିଆ ଭଳିଆ ନୁହଁ। ଇଣ୍ଡିଆ ଭିତରେ ଯେମିତି ଆମ ଓଡ଼ିଶା ଭିତରେ ହେଉ, କି ପୁରା ଭାରତ ଭିତରେ ହେଉ, କି କେଉଁଠି ଆମେ ଗଲୁ ଦେଖା କରିବା ପାଇଁ, କି ସେଠି କିଏ ଆସି ଘେରିଦେବ, କି କ'ଣ କହିବ, କି ନା, ସେମିତି ସେଠି କେହି ଆସିବାର ନାହିଁ। ତ ବିନ୍ଦାସ ଆମେ ଏନ୍ଜୟ କଲୁ। ତାପରେ କିଛି ସମୟ ପରେ ମୁଁ ତାକୁ ଗେଇବି ବୋଲି ସେ କ'ଣ କଲା, ମୋ ବାଣ୍ଡରେ ହାତ ମାରୁଥିଲା। ମୋ ଲମ୍ବା ବାଣ୍ଡ ଦେଖି ତା'ର ମନ ବହୁତ ଛନ ହେଉଥିଲା, କାହିଁକିନା ଲମ୍ବା ବାଣ୍ଡ ସେ ଜୀବନରେ କେବେ ଦେଖିନି, ଆଉ କେଉଁ ଟୋକାଠାରୁ ଗିଆଁ ଖାଇନାହାନ୍ତି। ତ ତାଙ୍କ ବିଆ ଆହୁରି ଗଲୁ ହେଉଥିଲା। ତ ସେ ଟୋକି କ'ଣ କଲା, ମୋ ଲମ୍ବା ବାଣ୍ଡକୁ ଧରି ହଲଉଥାଏ। ମୁଁ ମୋବାଇଲ୍ ଚଲାଉଥାଏ, ମୁଁ ଜାଣିଛି ସେ ହଲଉଛି ବୋଲି।
तो सही समय गोटे आउ गोटे ता भौणी कि घर पाखे आउ कौ झील मुझे ठीक से जानी हेल्ले सी दी जन सी आसिक छकिक देखु थाए कि सी मो चढ़ी भितर हाथ बुले मो आंड को हलाऊे तार भी मन है सी सेपटे बियारे ठिया आंगुठी पुराऊँ मुझे कहली रेशमा रेशमा सेपटे किए चढ़ी भितर हाथ पुरे बियारे आंगुठी पुराऊँ देख ना सी कहले ए माँ से आम घर पाख भौणी से देखीदेला इच्छा सब सरीगला मुझे कहली किसी ना पाखक डाक पाखक डाकिला मुझे कहली तू एक क्या कहबू ना हाँ मुझे घरे कहीदेवी सब मुझे कौन कली ताकू भी गेहीदेली ताकू गेहिले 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 ता पाटिरे बांड पुरेली रेशमा को कहली ता गोड़ ध से टोकीर गोड़ रेशमा धोला मुझे पाटिरे मो लंबा बांड को पुरे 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 गांडी आउ बियर गेहली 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 मन भरी गेही सारा मुझे कहली एवं जाकर कह क्या कहला ना मुझे क्या कहबी मन भरी से पहाड़िया टोकी को पूरा पहाड़ उपर पकई बिया फाड़ी चाटी चाटी दुई जन को गेही सारा घर को आसिली घर को आसारा दी जनकर मन थाए आहरी गिया खावाई सब दी जनकर मन थाए मो रूम में जाकर शोई थाए मोबाइल चलाई चलाई सी टोकी कौन कर राति 3टा खंडे बाजिला मो रूम को आसी मो बांड को चुची मारी लगी मो निद अचानक भांगिला बेले मो बांड चुचुआ चलती गोटे टोकी मो पाखे बस मो गोड़ पाखे बस चाटुची मो बांड को चाटुची आ जड़े मो बांड को हलाऊँच जड़े हलाऊ थाए हले हले छाड़ दौ थाए से चाटू थाए मुझे कहली ये कौन तापर दुई जन जाक दुईट दूध खोलिक मो पाटिरे पुरेदेला मो मन भरी एपट बियारे अधघंटा घेऊ थाए तो सेपट बियारे घेऊ थाए तो सही समय ता बो देखी रेशमार बो तापर कौन घटना घटला आज्ञा वीडियो लंबा हो आपको आउ के कहानी शुणेबी छोटिया घिया घिर वीडियो आपको केमी लगला कमेंट कर जनातु वीडियो तो आप देखुना आपण खुशी थैंक यू सो मच मुझे सहित देखा अन्य एक वीडियो बाय बाय।